ରୋଷେई କରିବା ହେଇଯାଉ, ଡ୍ରେସ୍ ସଫା କରିବା ହେଇଯାଉ, ରୁଟି ବେଲିବା ହେଇଯାଉ, ଏମିତି କାମ କରିବା ଟାଇମ୍ରେ ହାତର ଏଇ ସାଇଡ଼୍ରେ ପେନ୍ ହୁଏ। ତ ଚାଲନ୍ତୁ ଜାଣିବା ଏହା କାହିଁକି ହେଇଥାଏ। ଆମେ ସବୁବେଳେ ଆମର ଡାହାଣ ସାଇଡ଼୍ ହାତକୁ ଅଧିକାଂଶ ୟୁଜ୍ କରୁ। ତ ବାର ବାର କାମ କରିବା ଯୋଗୁଁ ଆମ ହାତରେ ଥିବା ମସଲ୍ ହାଡ଼ରେ ବାର ବାର ଘଷି ହୁଏ, ଯୋଉଥିପାଇଁ ପେନ୍ଟି ଷ୍ଟାର୍ଟ ହୁଏ। ତ ଆସନ୍ତୁ ଜାଣିବା ଏହାର କିଛିଟା ଘରୋଇ ଟ୍ରିଟମେଣ୍ଟ। ଆପଣଙ୍କର ହାତରେ ଯେଉଁ ଏରିଆରେ ପେନ୍ ହେଉଛି ଆପଣଙ୍କ ଥମ୍ବ ସାହାଯ୍ୟରେ ପ୍ରଥମେ ପ୍ରେସର ଦିଅନ୍ତୁ ଆଉ ତାକୁ ଧୀରେ ଧୀରେ ଏମିତି ବୁଲାନ୍ତୁ, ଯେମିତି ଆପଣଙ୍କୁ ଟିକେ ପେନ୍ ଫିଲ୍ ହେବାର ଅଛି। ଏମିତି 5 ମିନିଟ୍ ଯାଏ କରନ୍ତୁ ପେନ୍। ଏମିତି କ୍ଲକୱାଇଜ୍ ଆଉ ଆଣ୍ଟି କ୍ଲକୱାଇଜ୍ 10ରୁ 15 ଥର କରନ୍ତୁ। ଏମିତି ଦିନକୁ 3ରୁ 4 ଥର କରନ୍ତୁ। ତ ସେକେଣ୍ଡ ଏକ୍ସରସାଇଜ୍ ହେଉଛି ଆପଣଙ୍କ ହାତକୁ ଏମିତି ଷ୍ଟ୍ରେଟ୍ କରି ରଖନ୍ତୁ, କହୁଣି ସିଧା ହେବା ଦରକାର, ତାକୁ ତଳକୁ ଟାଣନ୍ତୁ, ଷ୍ଟ୍ରେଚ୍ ଫିଲ୍ ହେଉଥିବାର ଅଛି। ଏମିତି 5 ସେକେଣ୍ଡ ହୋଲ୍ଡ କରନ୍ତୁ, ପୁଣି ରିଲାକ୍ସ, ପୁଣି ଆଉ ଥରେ 5 ସେକେଣ୍ଡ ଟାଣିକି ରଖନ୍ତୁ, ପୁଣି ରିଲାକ୍ସ, ପୁଣି ତଳକୁ ଏମିତି କହୁଣି ସିଧା କରି ତଳକୁ ଟାଣନ୍ତୁ, 5 ସେକେଣ୍ଡ ହୋଲ୍ଡ କରନ୍ତୁ, ପୁଣି ରିଲାକ୍ସ। ଏମିତି 10ରୁ 15 ଥର ରିପିଟେସନ୍ କରନ୍ତୁ ଆଉ ଏହାକୁ ପ୍ରତିଦିନ କରନ୍ତୁ। ତ ତୃତୀୟ ନମ୍ବର ଟ୍ରିଟମେଣ୍ଟ ହେଉଛି ଆପଣମାନଙ୍କ ସମସ୍ତଙ୍କ ଘରେ ହଟ୍ପ୍ୟାକ୍ ଥିବ, ଯେଉଁଥିରେ ଆପଣ ଯେଉଁ ଏରିଆକୁ ପେନ୍ ହେଉଛି ସେଇପଟ ସାଇଡ଼୍ରେ ଆପଣ 5ରୁ 6 ମିନିଟ୍ ହଟ୍ପ୍ୟାକ୍ ଦିଅନ୍ତୁ। ଦିନକୁ 2 ଟାଇମ୍ ଦିଅନ୍ତୁ, ଆପଣଙ୍କର ପେନ୍ ଧୀରେ ଧୀରେ କମି ଆସିବ। ତ ବାରମ୍ବାର ମେଡ଼ିସିନ୍ ଖାଇବା ଦ୍ୱାରା ଏ ପେନ୍ କମିବ ନାହିଁ। ଏଇ ଛୋଟ ଛୋଟ ଟେକ୍ନିକ୍ ୟୁଜ୍ କରନ୍ତୁ, ଆପଣଙ୍କର ପେନ୍ ଧୀରେ ଧୀରେ କମିଯିବ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ପେନ୍ ରିଲେଟେଡ୍ ଭିଡ଼ିଓଜ୍ ଦେଖିବା ପାଇଁ।